କିଛି ସରକାରୀ ବାବୁଙ୍କ ଭିତରେ ଗୋଟେ ମାନସିକତା ସୃଷ୍ଟି ହେଇଛି ଯେ ସେମାନେ ବିଭିନ୍ନ ପ୍ରକାର ଦୁର୍ନୀତି କରିବେ, ଅନୀତି କରିବେ, ଅନିୟମିତତା କରିବେ, କିନ୍ତୁ ଯେଉଁ ସାମ୍ବାଦିକମାନେ ଖବର ଦେଖେଇବେ, ସତକୁ ପଦାକୁ ଆଣିବେ, ଦୁର୍ନୀତିକୁ ପଦାକୁ ଆଣିବେ, ତାଙ୍କୁ ଆକ୍ରମଣ କରିବେ। କିନ୍ତୁ ମୁଁ ତାଙ୍କୁ କହେ, ସେମାନେ ଭାବୁଛନ୍ତି ଯେ ଏମିତି ଆକ୍ରମଣ କରିକି ଆମେ ସ୍ୱରଟାକୁ ଦବାଇ ଦେବେ ଆଉ ସେମାନେ ଆରାମସେ ସବୁ ପ୍ରକାର ଦୁର୍ନୀତି କରିପାରିବେ। କିନ୍ତୁ ମୁଁ ସେମାନଙ୍କୁ ଚେତେଇ ଦେବା ପାଇଁ ଚାହେଁ ଯେ ଏଇ ମାନସିକତାଟା ସେମାନଙ୍କର ଭୁଲ। ସେମାନେ ଆମକୁ ଯେତେ ଆକ୍ରମଣ କଲେ କି ଯାହା କଲେ ବି ଆମେ କେବେ ଦବିବୁ ନାହିଁ, ଆଜି ପର୍ଯ୍ୟନ୍ତ କେବେ ଦବି ନାହୁଁ କିମ୍ବା ଭବିଷ୍ୟତରେ କେବେ ଦବିବୁ ନାହିଁ। ତେଣୁକରି ସେମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଅନୀତି କରୁଛନ୍ତି କିମ୍ବା ସାମ୍ବାଦିକଙ୍କୁ ଆକ୍ରମଣ କରି ଚୁପ୍ କରିଦେବେ ବୋଲି ଭାବୁଛନ୍ତି, ସେମାନେ ଭୁଲ ଭାବୁଛନ୍ତି। ସେମାନେ ତାଙ୍କ ମାନସିକତାର ପରିବର୍ତ୍ତନ ଆଣନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ ଅଧିକାରୀମାନେ ବି ଏଭଳି କାର୍ଯ୍ୟ କରୁଛନ୍ତି, ସରକାର ଯଦି ତୁରନ୍ତ ତାଙ୍କ ବିରୋଧରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କୁ ନିଲମ୍ବନ କରିବେ କିମ୍ବା ବହିଷ୍କାର କରିବେ, ତ ଅନ୍ୟମାନଙ୍କ ପାଇଁ ସେଇଟା ଗୋଟେ ଲେସନ୍ ହୋଇପାରିବ। ସେମାନେ ବି ଭବିଷ୍ୟତରେ ସାହସ କରିବେନି କେଉଁ ଗୋଟେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ। ତ ଗୋଟେ କଥା ମୁଁ କହିବି, ସରକାର ଏହାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ନିଅନ୍ତୁ, କାରଣ ଆମେ ସବୁବେଳେ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଯୋଗସୂତ୍ର ଭାବେ କାମ କରୁଛୁ। ଯଦି ସେ ମଝିରେ ଯଦି ବ୍ରିଜ୍ଟା ଯଦି ଭାଙ୍ଗିଯିବ, ତାହେଲେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯିବ ସାଧାରଣ ଲୋକ ଆଉ ସରକାରଙ୍କ ଭିତରେ। ତେଣୁକରି ବର୍ତ୍ତମାନ ଏହା ଉପରେ ଦୃଢ଼ ଭାବେ ଚିନ୍ତା କରିବାର ଗୋଟେ ସମୟ ଆସିଛି।